ଏସି। ଏସି ବିଷୟରେ ଆପଣ ବହୁତ କିଛି ଜାଣିବେ। ମୁଁ ଆଜି ଆପଣଙ୍କୁ ତା ବିଷୟରେ କହିବି, ଏସିର ଆତ୍ମକଥା। ଏସି ଗୋଟେ ଏମିତି ସେମିତି ଜିନିଷ ନୁହଁ। ସେଇ ଏସି ତମକୁ ରାତିରେ ସାଉଁଟିକି ଶୁଆଇ ଦିଏ। ସେଇ ଏସି ପାଇଁ ତମେ ସୁଲୁସୁଲିଆ ଗୁଲୁଗୁଲିଆ ଥଣ୍ଡା ପବନ ଅନୁଭବ କର। ସେଇ ଏସି ପାଇଁ ତମେ ରାତିରେ ଟିକେ ଶାନ୍ତିରେ ଶୋଇପାର। ସିଏ ହଉଛି ଆମର ମା, ସେ ଆମ ଭଗବାନ। ରାତିରେ 2 ଘଣ୍ଟା ତ ଆମକୁ ଶୋଇବାକୁ ଦିଏ ସିଏ। ଯୋଉଦିନ ମୋ ଘରେ ଏସି ଭାଙ୍ଗିଗଲା, ମୁଁ ବହୁତ କାନ୍ଦିଲି, ବହୁତ। ଭାବିଲି ଏସି ନାହିଁ ତ ଜୀବନ ନାହିଁ। କିନ୍ତୁ ମୁଁ ସହିଲିନି। ମୁଁ ଆହୁରି କଷ୍ଟ କଲି। କଷ୍ଟ କରିକି ପଇସା ରୋଜଗାର କଲି। ତା ଦେହରେ ଗୋଟେ ବଢିଆ ସୁନ୍ଦରିଆ ଏଲଜି ଏସି କିଣିକି ଆଣିଲି। ଘର କାନ୍ଥରେ ଲଗେଇଲି। ଏଇ ଘର କାନ୍ଥରେ ଲଗେଇଛି ମୁଁ। କେତେବେଳେ ରାତିରେ ସେଥିରୁ ଥଣ୍ଡା ପବନ ବାହାରିଲା, ସେତେବେଳେ ମୋ ପୁରୁଣା ଏସି କଥା ମୋର ମନେ ପଡ଼ିଯାଏ। ତା ଦେହରୁ ବି ସେମିତି ଫୁରଫୁର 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 ହେଇକି ସୁଲସୁଲିଆ ପବନ ବାହାରିଥିଲା। ବେଶୀ କହିଲେ କାନ୍ଦି ପକେଇବି। ଏସି କାନ୍ଥରେ ଲଗେଇ ଲଗେଇ ମୁଁ ତା ଫଟୋ ଆଣିକି ଟଙ୍ଗେଇକି ଫୁଲମାଳ ପକେଇଛି। ଏସି ହଉଛି ମା। ଏସି କି ଭଲ ପାଇବା ଦିଅ, ଏସି ତମକୁ ସୁଲସୁଲିଆ ପବନ ଦବ। ବୁଝିପାରିଲେ? ତମେ ବୁଝୁଥିବ, ମୁଁ ଶଳା ଆପଣ ପାଗଳଟା, ଏସି ବିଷୟରେ ଏତେ କଥା କହୁଛି। ଏସି ସେଇ ହଉଛି ଏସି ତମ ମା। ତମକୁ ଯେତେବେଳେ ଜ୍ୱର ହୁଏ, ତମେ ଯେତେବେଳେ ଧୂଳିରେ ଦୌଡ଼ିକି ଆସ, ତମ ମା ତମକୁ ପଣତ କାନିରେ ସାଉଁଟି ଦିଏନି? ସେଇପରି ଭାବରେ ଏସି ବି ତମେ ଯେତେବେଳେ ଗରମରେ ଛଟପଟ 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 ହଉଥାଅ, ସେତେବେଳେ ଏସି ତା ପବନର ସୁଲୁସୁଲିଆ ମହକ ଆଉ ପବନରେ ତମକୁ ହଲେଇ ଦିଏ, ଦୋହଲେଇ ଦିଏ। ମଳୟ ପବନ ଆସିକି ତମ ଦେହରେ ନେସି ହେଇଯାଏ। ସେତେବେଳକୁ ତମ ମନକୁ ଭଲ ଲାଗେ ଆଉ ମନଟା ଦୂରେଇକି। ତ ଏସିର ମହତ୍ଵ ବୁଝ। ଆଜି ବହୁତ ଗୁଡିଏ ଏସି ଶଳା ଭୋଲ୍ଟେଜ ନ ପାଇକି ମରିଯାଉଛନ୍ତି। ତାକୁ ଯଦି ଖାଇବାକୁ ଦେବନି, ମାନେ ବଞ୍ଚିବେ କେମିତି? ଆରେ, ମୋ ମୋ ଘରେ ଭୋଲ୍ଟେଜ ନଥିଲା ବୋଲି ଜଣେ ମରିଗଲା। ମୁଁ ଆଉ ଗୋଟେ ଆଣିଛି ଗୋଟେ। ଏଇ ଏସି ପାଇଁ ହିରୋ ନମ୍ବର 1 ଦେଖିଥିବେ। ହଁ, ଦେଖିଛନ୍ତି ତ? ହଁ, ସେଇ ଫିଲ୍ମରେ ମୋ ମୋ ପ୍ରିୟ ସୁପରଷ୍ଟାର ବାବୁସାନ ଭାଇ ଏସି ବିଷୟରେ କହିଥିଲେ। ତ ସେଇଠୁ ଆପଣ ଜାଣିପାରିଥିବେ ଏସି ଆମ ପାଇଁ କେତେ ମୂଲ୍ୟବାନ। ମତେ ଆପଣ କମେଣ୍ଟ ବକ୍ସରେ ସେଣ୍ଡ କରନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ଆଉ ଗୋଟେ କଥା ମନେ ରଖନ୍ତୁ, ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଆଉ ଦୁନିଆ ସାରା ଲୋକଙ୍କୁ ସେୟାର କରିଦେବେ।